ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି ଦିଲ୍ଲୀର ବିଜୟଘାଟ ସ୍ଥିତ ସଦୈବ ଅଟଳ ପରିସରରେ ଆୟୋଜିତ ହୋଇଛି ସାର୍ବଜନୀନ ପ୍ରାର୍ଥନା ସଭା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ସାମିଲ ହେବେ ବହୁ ତୁଙ୍ଗ ନେତା। ତାଲିବାନ କବ୍ଜାରେ ପୁରା ଆଫଗାନିସ୍ତାନ। ଇସ୍ତଫା ଦେବା ସହ ଦେଶ ଛାଡ଼ିଲେ ରାଷ୍ଟ୍ରପତି ଅସରଫ ଘନି। ତାଲିବାନୀ ଶାସନ କ୍ଷମତାର ନେତୃତ୍ୱ ନେବେ କମାଣ୍ଡର ମୁଲ୍ଲା ଅବଦୁଲ ଘନି। ଜୀବନ ବଞ୍ଚାଇବାକୁ ପଳାୟନ କରୁଛନ୍ତି ଲୋକେ। ଏପଟେ ଏୟାର ଇଣ୍ଡିଆ ବିମାନରେ କାବୁଲରୁ ଫେରିଲେ 139 ଭାରତୀୟ। ଆଜି କୋଟିଆ ଯିବେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ। କୋଟିଆରେ ଆନ୍ଧ୍ର ଫଳକ ପୋତିବା ନେଇ ଘୋଷଣା କରିବା ପରେ ବିରୋଧ କରିବାକୁ ବାହାରିଛନ୍ତି ତିନି ଦଳ। ସହମତିରେ ବିରୋଧ କରିବା ପାଇଁ ହୋଇଛି ପ୍ରସ୍ତୁତି। ଆଜିଠୁ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରୀକ୍ଷେତ୍ରବାସୀ। ୱାର୍ଡ ୱାରୀ ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ ବ୍ୟବସ୍ଥା। ସିଂହଦ୍ୱାରରେ ପ୍ରବେଶ, ଉତ୍ତର ଦ୍ୱାରରେ ପ୍ରସ୍ଥାନ, 23ରୁ ସର୍ବସାଧାରଣ ଦର୍ଶନ। ଶିଶୁଙ୍କୁ କରୋନା ଭୟ, ବୁଲା ଭୀମସାରରେ ଆଉ ଜଣେ ଶିଶୁ କୋଭିଡରେ ଆକ୍ରାନ୍ତ। 3 ବର୍ଷର ଶିଶୁ ସଂକ୍ରମିତ, ପୂର୍ବରୁ ଆକ୍ରାନ୍ତ ହୋଇଥିଲେ 2 ଶିଶୁ। ପିଲାଙ୍କ ପାଇଁ ବଢ଼ିଲା ଚିନ୍ତା। ଆଜିଠୁ ଆରମ୍ଭ ହେବ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ଚାଲିବ ଶିକ୍ଷାଦାନ। ସକାଳ 9ଟାରୁ ମଧ୍ୟାହ୍ନ 12:20 ଯାଏ ପାଠପଢ଼ା। କୋଭିଡ ଗାଇଡ୍ଲାଇନ୍ ମାନିବା ବାଧ୍ୟତାମୂଳକ। କମାଲ କଲେ କଟକର 14 ବର୍ଷୀୟ ବାଳକ ଆଦିତ୍ୟ। ଦୃଢ଼ ଇଚ୍ଛାଶକ୍ତି ଓ ବୈଷୟିକ ଜ୍ଞାନକୌଶଳ ବଳରେ ତିଆରି କରିଛନ୍ତି ଏରୋପ୍ଲେନ, ମୋଟର ବୋଟ, ଜେସିବି ଭଳି ଯାନ। ସଫଳତା ପରେ ମିଳିଲା ନୂଆ ପରିଚୟ, ଲୋକେ କହୁଛନ୍ତି ଏରୋପ୍ଲେନ ବୟ।